ଆପଣ ଦେଖୁଛନ୍ତି ଆମ୍ ଟିଭି। ଜଳ ହିଁ ଜୀବନ। ଜଳ ବିନା ବଞ୍ଚିବା ମାନବ ସଭ୍ୟତା ପାଇଁ ଅସମ୍ଭବ। ପୃଥିବୀର ଶତକଡ଼ା 71 ଭାଗ ହେଉଛି ଜଳ। ସବୁଠାରୁ ବଡ଼ କଥା, ଆମ ଶରୀରର 60% ଭାଗ ଜଳ ଥାଏ। ପୃଥିବୀରେ ଜୀବନ ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ମିଳିତ ଜାତିସଂଘ ପକ୍ଷରୁ ମାର୍ଚ୍ଚ 22 ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ। ଆଜି ଭଳି ବିଶ୍ୱ ଜଳ ଦିବସ ଅବସରରେ ଆମେ ସଭି ନେବା ସଂକଳ୍ପ। ଜଳକୁ କେବେ ନ ଭାବିବା ହୀନ। ଜଳ ହିଁ ଅଟେ ଆମ ଜୀବନ। ଆପଣ ଦେଖୁଛନ୍ତି ଆମ୍ ଟିଭି।